ଓଡ଼ିଆ ଭାଷାର କ୍ରମ ବିକାଶ। ଓଡ଼ିଆ ଗ୍ରାମାର 50ଟି ପ୍ରଶ୍ନ। 1. ଭାବ ପ୍ରକାଶ ମାଧ୍ୟମକୁ କ'ଣ କୁହାଯାଏ? ଭାଷା। 2. ଓଡ଼ିଆ ଭାଷାର ମୂଳ ଉତ୍ସ କ'ଣ? ଭାରତୀୟ ଆର୍ଯ୍ୟ ଭାଷା। 3. ବୈଦିକ ସଂସ୍କୃତ ଓ ଲୌକିକ ସଂସ୍କୃତର ଅନ୍ୟ ନାମ କ'ଣ? ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା। 4. ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା ଜନ୍ମ କେଉଁଠୁ? କଥିତ ସଂସ୍କୃତଠୁ। 5 নম্বର ପ୍ରଶ୍ନ। ପାଲି ଭାଷାର କେଉଁ ଭାଷାର ଅନ୍ତର୍ଗତ? ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା। 6 নম্বର ପ୍ରଶ୍ନ। ପ୍ରାକୃତ ଭାଷା କେଉଁ ଭାଷାର ଅନ୍ତର୍ଗତ? ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା। 7 নম্বର କ୍ୱେଶ୍ଚିନ୍। ଅପଭ୍ରଂଶ ଭାଷା କେଉଁ ଭାଷାର ଅନ୍ତର୍ଗତ? ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା। ପ୍ରଶ୍ନ নম্বର 8। ମହାରାଷ୍ଟ୍ରୀ କେଉଁ ଭାଷା ଅନ୍ତର୍ଗତ? ପ୍ରାକୃତ ଭାଷା। 9 নম্বର। ସୌରସେନୀ କେଉଁ ଭାଷାର ଅନ୍ତର୍ଗତ? ପ୍ରାକୃତ ଭାଷା। 10. ମାଗଧୀ କେଉଁ ଭାଷାର ଅନ୍ତର୍ଗତ? ପ୍ରାକୃତ ଭାଷା। 11. ପୌଷାଚୀ କେଉଁ ଭାଷାର ଅନ୍ତର୍ଗତ? ପ୍ରାକୃତ ଭାଷା। ପ୍ରଶ୍ନ নম্বର 12। ଅର୍ଦ୍ଧ ମାଗଧୀ କେଉଁ ଭାଷାର ଅନ୍ତର୍ଗତ? ପ୍ରାକୃତ ଭାଷା। 13. ଓଡ଼ିଆ ଭାଷାର ସୃଷ୍ଟି କେଉଁଠୁ? ପୂର୍ବୀ ମାଗଧୀ ଭ୍ରଂଶ। 14. ବଙ୍ଗାଳୀ ଓ ଆସାମୀ ଭାଷା ହେଉଛି କାହାର ଅନ୍ତର୍ଗତ? ଉତ୍ତରୀ ମାଗଧୀ ଅପଭ୍ରଂଶ। 15. ଦକ୍ଷିଣ ପୂର୍ବୀ ମାଗଧୀ ଅପଭ୍ରଂଶର ଅନ୍ୟ ନାମ କ'ଣ? ଓଡ୍ରି। 16. ଅତୀତରେ ଓଡ୍ର ଦେଶ କାହାକୁ କୁହାଯାଉଥିଲା? ଉତ୍କଳ। 17. ଓଡ଼ିଆ ଭାଷାର ଅରୁଣୋଦୟ କିଏ ତାକୁ ଏକ ଭିତ୍ତିଭୂମି ପ୍ରଦାନ କରିଥିଲା? ଶାରଳା ଦାସ। 18. ଶାରଳା ଦାସଙ୍କ ରଚନା କେଉଁଟି ନୁହେଁ? ଭାଗବତ। 19. ବଳରାମ ଦାସଙ୍କ ରଚନା କେଉଁଟି? ରାମାୟଣ। ପ୍ରଶ୍ନ নম্বର 20। ଓଡ଼ିଶାର ଜାତୀୟ ଜୀବନକୁ ସଂଗଠିତ କରିବା କ୍ଷେତ୍ରରେ ରାଜା କପିଳେନ୍ଦ୍ର ଦେବ ଭୂମିକା ସହ ଭାଷା ଓ ସାହିତ୍ୟକୁ ସମୃଦ୍ଧ କରିବା କ୍ଷେତ୍ରରେ କାହାର ଭୂମିକା ତୁଳନା କରାଯାଏ? ଶାରଳା ଦାସ। 21 নম্বର ପ୍ରଶ୍ନ। ହରିବଂଶର ରଚୟିତା କିଏ? ଅଚ୍ୟୁତାନନ୍ଦ ଦାସ। 22 নম্বର ପ୍ରଶ୍ନ। ଜଗନ୍ନାଥ ଦାସଙ୍କ ରଚନା କେଉଁଟି? ଭାଗବତ। ପ୍ରଶ୍ନ নম্বର 23। ଜଗନ୍ନାଥ ଦାସଙ୍କ ଭାଗବତ କେଉଁ ଭାଷାରେ ରଚିତ? ପ୍ରାକୃତ ଭାଷାରେ। 24। ସପ୍ତଦଶ ଶତକର ଆଦ୍ୟ ପାଦରୁ ଊନବିଂଶ ଶତକର ଆଦ୍ୟ ପାଦ ପର୍ଯ୍ୟନ୍ତ ସମୟକୁ କ'ଣ କୁହାଯାଏ? ରୀତିଯୁଗ ଓ ମଧ୍ୟଯୁଗ। 25 নম্বର ପ୍ରଶ୍ନ। ଉଚ୍ଚାରିତ ଧ୍ୱନିକୁ କିଏ ରୂପାୟିତ କରେ? ଲିପି।